ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା କିଛି ନୂଆ ଜିନିଷ। ନୂଆ ତ ନାହିଁ, ଏଗୁଡ଼ାକ ଘରର ସବୁଦିନ ନିତିଦିନିଆ ଜିନିଷ। ଆପଣଙ୍କ ଘରେ କିଛି ଭଜା ବଚିଥିବ ୟା କିଛି ବି ହେଉଥିବ, ତ ଆପଣ ସନ୍ଧ୍ୟାରେ ଖାଉଥିବେ ନାହିଁ, ଆକୁ ଫିଙ୍ଗି ଦେଉଥିବେ କିଛି, ଆକୁ କିଛି ୟୁଜ୍ କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ କଡ଼େଇ ନେଲି। କଡ଼େଇରେ ପ୍ରଥମେ ତେଲ ଦେଇଦେଲି। ତାପରେ ବିରି ଡାଲି ଟିକେ, ଜିରା ଆଉ ଚଣା ଡାଲି ତାକୁ ଫୁଟଣରେ ଦେଇଦେଇଛି। ତାପରେ କଞ୍ଚା ଲଙ୍କା ଆଉ ପିଆଜ, ତାପରେ ଭୃସଙ୍ଗ ପତ୍ର ମଧ୍ୟ ପକାଇକି ତାକୁ ହାଲକା ଭାଜି ନେଲି। ଏହି ସମୟରେ ଆପଣ, ମୁଁ କ'ଣ କରୁଛି, ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିଥିଲି, ଟମାଟୋକୁ ମଧ୍ୟ ସେଥିରେ ପକାଇ ଦେଉଛି। ଟମାଟୋ ହାଲକା ଭାଜି ହେଇ ସାରିଲା ପରେ ଯେଉଁ ରାତିରେ ଆମର ବଚିଛି ଭଜା, ସେ ଭଜାକୁ ମୁଁ କ'ଣ କଲି, ଏଥିରେ ପକାଇ ଦେଉଛି। ପକାଇକି ଟିକେ ହାଲକା ଭାଜି ନେଉଛି। ପୁଣି ଥରେ ତାକୁ ଭାଜି ନେଉଛି। ହାଲକା ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇକି ଟିକେ ତାକୁ ଭାଜି ନେଉଛି। ଯେକୌଣସି ଭଜା ବି ଆପଣ ବଞ୍ଚିଥିବ, ତ ଆପଣ ଆକୁ ନ ଫୋପାଡ଼ିକି ତାକୁ କ'ଣ କରିବେ, ଟମାଟୋ, ପିଆଜ, ସିମଲା କିଛି ବି ୟୁଜ୍ କରିକି ତାକୁ ଭଜାରେ ଆପଣ ରୁଟି ଆଉ ପରଟା ସାଙ୍ଗରେ ବି ଖାଇପାରିବେ। ଏହି ସମୟରେ ମ୍ୟାଗି ମସଲା ଦେଇଦେଲି। ମ୍ୟାଗି ମସଲା ଦେଲା ପରେ ତାପରେ ଟିକେ ତାକୁ ପୁଣି ଭାଜି ନେଉଛି। ଏବେ ଟିକେ ଲୁଣ ଦେଇଦେଉଛି, ଆବଶ୍ୟକ ଅନୁସାରେ ଲୁଣ। ଭଜା ତ ଲୁଣ ପଡ଼ିଥିଲା, ମୁଁ ମସଲା ଦେଖି ଟିକେ ଲୁଣ ଦେଉଛି। ଏବେ ଫ୍ରୋଜେନ୍ର ମୁଁ ସୁଇଟ୍ କର୍ନ ଦେଇକି ପୁଣି ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ଟିକେ ଭଜା ହେଇସାରିଲା। ଏହି ସମୟରେ ଆବଶ୍ୟକ ଅନୁସାରେ ପାଣି ମୁଁ ଦେଇଦେଉଛି। ଯେତିକି ଆପଣ ଦରକାର, ସେଇ ହିସାବରେ ପାଣି ଦେବେ। ପାଣିକୁ ମୁଁ ଭଲ ଭାବରେ ଗୋଟେ ଢଙ୍କଣ ନେଇକି ଘୋଡ଼େଇ ଦେଲି। ପାଣି ଏବେ ଫୁଟି ସାରିଲାଣି। ଏଇ ସମୟ ଦେଖନ୍ତୁ ମୁଁ ଭଜାକୁ କେମିତି ୟୁଜ୍ କରିଛି ନା, ଆଜି ମସଲା ଉପମା ଖାଇବାକୁ ଇଚ୍ଛା ହେଲା। ତ ଏଇ ସମୟରେ କ'ଣ କରିଥିଲି, ମୁଁ ସେମିଆ ଆଉ ସୁଜିକୁ ତେଲ ଟିକେ ଦେଇକି ଭଲ ଭାବରେ ଭାଜି ନେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହି ସମୟ ରଖିବେ। ଯେତେବେଳେ ସୁଜି ଆଉ ସେମିଆ ପକାଇବେ, ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଟିକେ ଟିକେ ସିଝି ଆସିଲା ପରେ ଏହି ସମୟରେ ତେଲ ଟିକେ ଦେଇଦେବେ। ତେଲ ଦେଲା ମାନେ କ'ଣ ହେବ ନା, ସୁଜିଟା ପୁରା ଖୋଲା ଖୋଲା ହେଇ ରହିବ ଆଉ ହାତକୁ ଧରିବାକୁ ଚିପକା ଚିପକା ଲାଗିବନି। ସୁଜିଟା ପୁରା ଖୋଲା ରହିବ, ଦେଖିବାକୁ ଭଲ ଲାଗିବ ଆଉ ଖାଇବା ମଧ୍ୟ ଭଲ ଲାଗିବ। ଏବେ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଲି। ଏବେ ସୁଜି ପୁରା ସିଝିଗଲାଣି, ସୁଜି ଆଉ ସିମେଇ। କାହିଁକିନା ସିମେଇ ଟିକିଏ ସମୟ ପାଇଁ ସିଝିବାକୁ ଲାଗିବ, ତ ଦୁଇ ଯାକ ଭଲ ଭାବରେ ସିଝି ଯାଇଛି। ଏ ସମୟରେ ମୁଁ ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ର ପଡ଼ିଲେ ଫ୍ଲେଭର୍ ଟିକେ ଭଲ ଆସିବ। ଦେଖନ୍ତୁ, ସୁଜି କେତେ ସୁନ୍ଦର ଭାବରେ ଦେଖାଯାଉଛି ବି, ଆଖି ମଧ୍ୟ ଦେଖାଯାଉଛି। ଆପଣ ବି ଟ୍ରାଏ ଥରେ କରନ୍ତୁ। କିଛି ବି ଜିନିଷ ଯଦି ଭଜା ଜିନିଷ ବଞ୍ଚି ଯାଉଛି, ତ ଆପଣ ଥରେ ଟ୍ରାଏ କରନ୍ତୁ ଆକୁ ନ ଫିଙ୍ଗିକି। ଆକୁ ଆପଣ ନର୍ମାଲି ଖାଲି ପାଟିରେ ବି, ମାନେ ବିନା ତରକାରୀ ବି ଆପଣ ଖାଇପାରିବେ। ଦେଖନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।